प्रधानमंत्रीଙ୍କର 73ତମ ଜନ୍ମ ଉତ୍ସବ ଉପଲକ୍ଷେ ସମଗ୍ର ଭାରତବର୍ଷ ଆଜି ଉତ୍ସବ ପାଳନ କରୁଛନ୍ତି। ସେ ଅବସରରେ ଆମେ ଆଜି ଅଛୁ କଟକ ଜିଲ୍ଲାର କଣ୍ଟାପଡ଼ାଠାରେ, ଯେଉଁଠି କୃଷକ ମୋର୍ଚ୍ଚା ପକ୍ଷରୁ ପାଳନ କରାଯାଉଛି ଏବଂ ଦୀପଦାନ ସହିତ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଆମ ସହିତ କୃଷକ ମୋର୍ଚ୍ଚାର ସମ୍ପାଦକ ଏବଂ ରାଜ୍ୟ ଉପସଭାପତି ଅଛନ୍ତି। ଆଜ୍ଞା, ଆପଣ ଆଜି ମୋଦିଜୀଙ୍କର ଯେଉଁଭଳି ଭାବରେ ଜନ୍ମ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବାକୁ ଚାହିଁବେ? ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମ ଉତ୍ସବରେ ଆଜି କୃଷକ ମୋର୍ଚ୍ଚା କଟକ ଜିଲ୍ଲା ତରଫରୁ ଆମେ କଣ୍ଟାପଡ଼ା ବ୍ଲକର ଏଇ ବାଗଲପୁର ପଞ୍ଚାୟତ ଦାମଦରପୁର ଗ୍ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ବୃକ୍ଷରୋପଣ କଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ସୁସ୍ଥ ଦୀର୍ଘ ଜୀବ ନିରାମୟ କରିକି ଏଠି ଆମେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କଲୁ। ପ୍ରଧାନମନ୍ତ୍ରୀ ଖାଲି ଦେଶର ନୁହଁ, ବର୍ତ୍ତମାନ ସାରା ବିଶ୍ୱର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯାହାଙ୍କ ନେତୃତ୍ୱରେ ଆଜି ବିଶ୍ୱ ଆଗଉଛି। ଭାରତବର୍ଷ ଆଗେଇବା ସକାଶେ ବିଶ୍ୱକୁ କେମିତି ଶାନ୍ତି ଶୃଙ୍ଖଳାରେ ରହିବ ତାର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟିତ ଅଛନ୍ତି। ହିସାବରେ ଆପଣ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କଲେ କେମିତି ଖୁସି ମନାଉଛନ୍ତି ଆପଣ? ଆଜି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ 73ତମ ଜନ୍ମଦିବସ ପାଳନ କରାହେଉଛି। ସେଥିପାଇଁ ଆମେ ମଧ୍ୟ ଆଜି କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଆମର ଏଇଟା ବାଗଲପୁର ପଞ୍ଚାୟତ, ବାଗଲପୁର ପଞ୍ଚାୟତରେ ଆମେ କୃଷକ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ପାଳନ କରିବା ସହିତ ବୃକ୍ଷରୋପଣ ଓ ଦୀପଦାନ ମଧ୍ୟ ମନ୍ଦିରରେ କରିଥିଲୁ। ଲୋକନାଥ ମନ୍ଦିରରେ ଦୀପଦାନ କରିଥିଲୁ, ତାଙ୍କ ଦୀର୍ଘ ଜୀବନ କାମନା କରି ଏହିପରି କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହୋଇଥିଲା। ଆମେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ। ସେଭଳି ଜଣେ ବ୍ୟକ୍ତିତ୍ୱ ସାରା ଭାରତକୁ ଯିଏ ନେତୃତ୍ୱ ନେଉଛନ୍ତି, ତା ସହିତ ବିଶ୍ୱ ନେତା ହେବାକୁ ଯାଉଛନ୍ତି, ଆଜି ଭଳି ଏକ ପବିତ୍ର ଦିନରେ ସେ ଜଣେ ବିଶ୍ୱକର୍ମା କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ଆଜି ବିଶ୍ୱକର୍ମା ଜୟନ୍ତୀରେ ସେ ତାଙ୍କର ଜନ୍ମଦିନ। ସାର୍, ବିଶ୍ୱକର୍ମା ଯୋଜନାର ମଧ୍ୟ ଆଜି ଉଦ୍ଘାଟନ ହେଉଛି। ଆଜି ମଧ୍ୟ ବିଶ୍ୱକର୍ମା ଯୋଜନାର ଉଦ୍ଘାଟନ ହେଉଛି। ସେଥିପାଇଁ କି ପ୍ରତ୍ୟେକ ଆର୍ଟିଜେନ୍ମାନଙ୍କୁ ଋଣ ଆକାରରେ ଋଣ ପ୍ରଦାନ କରାଯିବ, ସେଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଆର୍ଟିଜେନ୍ମାନଙ୍କୁ ମୁଁ ଅନୁରୋଧ କରୁଛି। ସାର୍, ଆପଣ ଆଜି କେମିତି ଖୁସି ଅନୁଭବ କରୁଛନ୍ତି? ଆମେ ବହୁତ ଖୁସି ଆଜି, କାରଣ ଆଜି ଆମର ପ୍ରଧାନମନ୍ତ୍ରୀ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମେ ଏତେ ଖୁସି ଲୋକନାଥଙ୍କ ପାଖରେ କଣ୍ଟାପଡ଼ା ବ୍ଲକର ବାଗଲପୁର ଗ୍ରାମ ପଞ୍ଚାୟତର କଣ୍ଟାପଡ଼ା ମଣ୍ଡଳର ଆମେ ବାଗଲପୁର ଗ୍ରାମ ଶକ୍ତି କେନ୍ଦ୍ରର ଦାମଦରପୁର ଠାରେ ଗୋଟେ କାର୍ଯ୍ୟକ୍ରମ କରିଛୁ, ବୃକ୍ଷରୋପଣ ଏବଂ ଦୀପଦାନ। ଲୋକନାଥଙ୍କ ପାଖେ ଦୀପଦାନ କରିଛୁ, ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି। ସିଏ ହେଉଛନ୍ତି ଆମ ଭାରତର ପ୍ରଭୁ ବିଶ୍ୱକର୍ମା, ଯେମିତି ସବୁ ପୃଥିବୀର ସୃଷ୍ଟି କରିଥିଲେ ସେମିତି ଭାରତର ବିକାଶ ସବୁ କାର୍ଯ୍ୟ କରୁଥିବା ଜଣେ ବିଶ୍ୱକର୍ମା, ତେଣୁ ତାଙ୍କୁ ଆମର କେମିତି ଭଗବାନ ଆଶୀର୍ବାଦ କରନ୍ତୁ, ଦୀର୍ଘ ଜୀବନ କାମନା କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣିଥିଲେ, ବିଜେପିର କର୍ମକର୍ତ୍ତାମାନେ, କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି, ଦୀପଦାନ କରିଛନ୍ତି ପ୍ରଭୁଙ୍କ ପାଖରେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଶରୀର ସୁସ୍ଥ ରହୁ ଏବଂ ବିଶ୍ୱର ନେତା ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ, ଯେ ସେବା ମନମୂଳକ ଭାବରେ ଆଜି ଯେଉଁ ବିଶ୍ୱକର୍ମା ଯୋଜନା ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି, ଏ ବାର୍ତ୍ତା ଯାଉଛି ଯେ ତଳ ସ୍ତରରେ ଥିବା ଏବଂ ସମସ୍ତଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଅବଦାନ ଅଛି, ସରକାରଙ୍କର ଯେଉଁଭଳି ଭାବରେ ଅବଦାନ ଅଛି କେନ୍ଦ୍ର ସରକାର, ସେ ଆଜି ପ୍ରତିଫଳିତ ହେଉଛି ଏବଂ ଖୁସି ମନାଉଛନ୍ତି ଏହି ଜନ୍ମ ଉତ୍ସବରେ ଶ୍ରୀ ମୋଦିଙ୍କର। ଆଗାମୀ ଦିନରେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆହୁରି ଅନେକ ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ମଧ୍ୟ ଯୁବମୋର୍ଚ୍ଚାର କୃଷକ ମୋର୍ଚ୍ଚା ତରଫରୁ ମଧ୍ୟ ଆଜି ପ୍ରତିକ୍ରିୟା ମିଳିଥିଲା। ଏଥିରେ ଯୋଗ ଦେଇଥିଲେ ରାଜ୍ୟର ଉପସଭାପତି ରାଜ୍ୟ ସଂଯୋଗଠୁ ଆରମ୍ଭ କରି ବିଶିଷ୍ଟ ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ, ଯୁବ କର୍ମକର୍ତ୍ତାମାନେ ମଧ୍ୟ ଏହି କଣ୍ଟାପଡ଼ାଠାରେ ଯୋଗ ଦେଇଥିଲେ। ନୀଳରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।